ହୀରାକୁଦ ଡ୍ୟାମ୍ ଏବଂ କେନାଲ ମରାମତି ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। 4 ବର୍ଷରେ ରାଜ୍ୟ ସରକାର ଖର୍ଚ୍ଚ କରିବେ 855 କୋଟି। 65 ବର୍ଷରେ ପ୍ରଥମ ଥର ପାଇଁ ହେବ ହୀରାକୁଦ ବନ୍ଧର ନବୀକରଣ କାମ। ମରାମତି ପରେ କେନାଲର ତଳମୁଣ୍ଡରେ ବି ପହଞ୍ଚିବ 100% ଜଳ। ନିର୍ମାଣର 65 ବର୍ଷ ପରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ହୀରାକୁଦ ବନ୍ଧ ପ୍ରକଳ୍ପର ନବୀକରଣ। ଏଥିପାଇଁ 4 ବର୍ଷ କାମ ଚାଲିବାକୁ ଥିବାବେଳେ ଖର୍ଚ୍ଚ ହେବ 855 କୋଟି ଟଙ୍କା, ଯାହାଦ୍ୱାରା ହୀରାକୁଦ ଜଳସେଚିତ ଅଞ୍ଚଳର ସମ୍ବଲପୁର, ବରଗଡ଼, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲା ଚାଷୀଙ୍କୁ ଉଭୟ ଖରିଫ ଏବଂ ରବି ଋତୁରେ ମିଳିବ ଫାଇଦା। ବରଗଡ଼ ମୁଖ୍ୟ କେନାଲ, ଶାସନ ମୁଖ୍ୟ କେନାଲ ଏବଂ ଅନ୍ୟ ଡିଷ୍ଟ୍ରିବ୍ୟୁଟାରୀ କେନାଲଗୁଡ଼ିକ ବହୁ ବର୍ଷ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ସେଗୁଡ଼ିକର ଫଲ, ସିଡ଼ି, ଆଉଟଲେଟର ଆଦି ନବୀକରଣ କରାଯିବ। ନୂଆଖାଇରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁରରେ ସିଏମ୍ କିଷାନ ଯୋଜନା ଶୁଭାରମ୍ଭ ଅବସରରେ ଏନେଇ ସୂଚନା ଦେଇଥିଲେ। ହୀରାକୁଦ ଡ୍ୟାମ୍ ଇଏ ଗୋଟିଏ ଆମ ଓଡ଼ିଶାର ଚାଷୀମାନଙ୍କର ଗୋଟିଏ ଜୀବନରେଖା। ହୀରାକୁଦ ଡ୍ୟାମ୍ ହେବା ପରଠାରୁ 4-5ଟି ଜିଲ୍ଲାର ଚାଷୀ ଉପକୃତ ହେବା ସହିତ ସାରା ଓଡ଼ିଶାକୁ ଅନ୍ନ ଯୋଗାଇ ଦେବାରେ ବହୁତ ବଡ଼ ଭୂମିକା ନେଇଥିବା ପରିପ୍ରେକ୍ଷୀରେ ଆମ ସରକାର ସାକାର କରିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ 2024-25ରୁ 2027-28 ମଧ୍ୟରେ 855 କୋଟି ଟଙ୍କା ଆଜି ବଜେଟ୍ରେ ବ୍ୟବସ୍ଥା କରି କ୍ୟାବିନେଟ୍ରେ ପାସ୍ କରି ଆଜି ଏ ଅଞ୍ଚଳକୁ ପୁଣି ଆଉଥରେ 100% ଜଳସେଚନ ତଳମୁଣ୍ଡା ପର୍ଯ୍ୟନ୍ତ ପହଞ୍ଚିବ, କେନାଲର ଲାଇନିଂ ମଧ୍ୟ ହୋଇପାରିବ ଓ ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର ଜିଲ୍ଲା ସମେତ ଏ ପାଖାପାଖି 4-5 ଜିଲ୍ଲା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇପାରିବ, ଏହା ନିଶ୍ଚିତ ଭାବରେ ଆମ ସରକାର ଗୁରୁତ୍ୱର ସହ ବିଚାର କରିଛନ୍ତି। ହୀରାକୁଦ ବନ୍ଧର ଦକ୍ଷିଣ ଏବଂ ବାମ ସ୍ପିଲୱେ ଫାଉଣ୍ଡେସନ ଗ୍ୟାଲେରୀ ମରାମତି ଏବଂ ଦକ୍ଷିଣ ଆବ୍ୟୁଟମେଣ୍ଟ ଏବଂ ଏହାର ସଂଲଗ୍ନ ହୀରାକୁଦ ବନ୍ଧର ପୁନର୍ସଂରଚନା କରାଯିବ। ସେଚାଞ୍ଚଳ ନବୀକରଣ ପାଇଁ 4 ବର୍ଷ ଭିତରେ ଖର୍ଚ୍ଚ ହେବ 630 କୋଟି ଟଙ୍କା। ପ୍ରଥମ ପର୍ଯ୍ୟାୟରେ ବନ୍ଧରେ ଥିବା 82 ଛିଦ୍ର ଏବଂ 228 ଡ୍ରିଲ୍ ଛିଦ୍ର ସଫା କରାଯିବା ସହିତ ମରାମତି ହେବ। ଏହାଦ୍ୱାରା କେନାଲ ଶେଷ ଭାଗରେ ଥିବା ଚାଷଜମିଗୁଡ଼ିକ 100% ଜଳସେଚିତ ହୋଇପାରିବ। ଏହି ନିଷ୍ପତ୍ତିକୁ ନେଇ ଚାଷୀକୁଳ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। 24 ବର୍ଷ ଶାସନ କରିଥିବା ସରକାର ଯେତେବେଳେ ଚାଷୀମାନେ ଆନ୍ଦୋଳନ କଲେ ଏବଂ ଶିଳ୍ପକୁ ପାଣି ବିକୁଥିଲା, ଚାଷୀକୁ ମାଡ଼ ଦେଲା ପରେ ଓଡ଼ିଶା ସରକାର ମଲମ ଭଳିଆ 200 କୋଟି ଟଙ୍କା ଘୋଷଣା କରିଥିଲେ ବିଗତ ସରକାର, ଏବଂ ସେ 200 କୋଟି ମଧ୍ୟ ପୂର୍ଣ୍ଣ ମାତ୍ରାରେ ଆସିପାରିଲା ନାହିଁ। ଆଜି ଯାହା ବି ହେଉ ମହନ୍ତ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଚାଷୀ ସମାଜ ତରଫରୁ, ଯେ କିଏ ଆନ୍ଦୋଳନ କରିନାହିଁ, କିନ୍ତୁ 100 ଦିନ ସରକାର ଅତିକ୍ରାନ୍ତ ଦେଇଛି, 110 ଦିନର ସରକାର। ଆଜି ଯଦି ହୀରାକୁଦ ନଦୀବନ୍ଧ ଯୋଜନା ରୂପରେ ସେ 855 କୋଟିର ଟଙ୍କାର ଗୋଟେ ବ୍ୟବସ୍ଥା କରିଛନ୍ତି, ସେଇଟା ହୀରାକୁଦ ନଦୀବନ୍ଧର ମଧ୍ୟ ରକ୍ଷଣାବେକ୍ଷଣରେ ଲାଗିବ ଏବଂ ଶାଖା କେନାଲ ଗୁଡ଼ିକର ଉନ୍ନତି ହେବ। ଯଦି ସରକାର ଯେନ୍ 855 କୋଟି ଟଙ୍କା ବ୍ୟବହାର କରିଛନ୍, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ତାର ସେତିକି ଉଚିତ ବିନିମୟରେ ସେଟା ହେବାର କଥା। ଆଗରୁ ତାର ମାନେ 25 ବର୍ଷରେ ବି ତାର ମାନେ ମୁଇଁ ଦେଖିଥିଲି, ଛୁଆଦିନ ଆଉଥିଲି ଯେ ମାଇନର ଇରିଗେସନ କାମ ହଉଥିଲା, କିନ୍ତୁ ସେ ଠିକାଦାର ମାନେ କହୁଥିଲେ କାଣ କାମ କରମୁ ଆଜ୍ଞା 17% ପିସି। ବିଜେଡି ସରକାର 24 ବର୍ଷ ଶାସନ କାଳରେ ହୀରାକୁଦ ବନ୍ଧର ନବୀକରଣ ପାଇଁ ଅନେକ ଥର ଦାବି ଉପସ୍ଥାପନ କରାଯାଇଥିଲା, ହେଲେ ନବୀନ ସରକାର କୌଣସି ନିଷ୍ପତ୍ତି ନେଇନଥିଲେ। ଓଡ଼ିଶାରେ ସରକାର ବଦଳିବା ପରେ ହୀରାକୁଦ ଉପରେ ନିର୍ଭର କରୁଥିବା 5ଟି ଜିଲ୍ଲାର ଚାଷୀଙ୍କୁ ମିଳିବାକୁ ଯାଉଛି ବଡ଼ ଫାଇଦା। ସମ୍ବଲପୁରରୁ କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆ ଏବଂ ରୋହିତ ସିଂଙ୍କ ସହ ମଳୟ ଭୋଇ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।